ଶୀତ ଦିନରେ ବାହାରକୁ ମାନେ ଲଙ୍ଗ ଜର୍ଣ୍ଣିର ମଜା ହିଁ ଯିବା କିଛି ଅଲଗା ଥାଏ। ତ ସାଙ୍ଗମାନେ ଡେରି ନ କରି ଆମେ ବାହାର ଯାଇଥିଲୁ 4 ଜଣ ବନ୍ଧୁ କୋରାପୁଟର ଦାମନଜୋରିରୁ ନାଲକୋ ସିଟିକୁ। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କଲୁ। କିଛି ସମୟ ପରେ ସନ୍ଧ୍ୟା ବି ହେଇଗଲା ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଉଷ୍ମପ୍ରସ୍ରବଣ ତପ୍ତପାଣିରେ। ଟିକେ ଗାଡିକୁ ରେଷ୍ଟ ପରେ ବାହାରି ଗଲୁ ଆମେ। ବହୁତ ରାତି ହେବାରୁ ବର୍ତ୍ତମାନ ଟିକେ ରେଷ୍ଟ ନେଇଗଲି। ସକାଳୁ ଉଠିଲି ମୁଁ, ଦେଖିପାରୁଥିବେ ଆମ ଲଜର ଫ୍ରଣ୍ଟ ଭିଉ। ଥଣ୍ଡା ପାଖରେ ଟିକେ ଚା ମାଡ଼ କରି ଫ୍ରେଶ ହେବାକୁ ଚାଲିଗଲି ମୁଁ। ମୋର କିଛି ଅଫିସ କାମ ପାଇଁ ଆମେ ବାହାରିକି ଚାଲିଗଲୁ ଆଉ ବାଟରେ ଥିବା ସେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କଲୁ। ଦେଖନ୍ତୁ ଗୋଟେ ସ୍ମଲ ସିନେମାଟିକ ସଟ୍। ବର୍ତ୍ତମାନ ଫେରିବାର ସମୟ ଆସିଛି। ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଟାଟା ବାଏ ବାଏ।